ଭାଇ, ଜିତିଗଲା ଆପଣଙ୍କ ଟିମ୍, ବହୁତ ଭଲସେ ବି ସେଲିବ୍ରେସନ୍ ହେଇସାରିଥିବ। ଏବେ ମୋର ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ। ଆପଣଙ୍କର ଟପ୍ 5 କ୍ରିକେଟରକୁ ବାଛି ନିଅନ୍ତୁ। କିଏ ଆପଣଙ୍କର ଗୋଟେ ପ୍ରୋବ୍ଲେମ୍ ପାଇଁ ସ୍ୱର ଉଠେଇଛନ୍ତି କି? ସିଏ ଚାରି ଚାରି ଥର ନିଟ୍ ପେପର ଲିକ୍ ହେଉ କି ଓଡ଼ିଶାରେ ଆଦିବାସୀମାନଙ୍କ ସହିତ ହେଉଥିବା ଅନ୍ୟାୟ କି କୌଣସି ଜିନିଷ ମହଙ୍ଗାକୁ ନେଇ, ମହଙ୍ଗା ଠେଇ ତ ତାଙ୍କର କିଛି ଫରକ ହିଁ ପଡ଼ିବନି। ଏବେ ଆପଣଙ୍କର ଟପ୍ 5 ଆକ୍ଟର ଆଉ ଆକ୍ଟ୍ରେସକୁ ବାଛି ନିଅନ୍ତୁ, ଯାହାଙ୍କ ପଛରେ ଆପଣ ସେଲ୍ଫି ପାଇଁ କୁକୁର ପରିକା ଗୋଡ଼ାନ୍ତି ଆଉ ତାଙ୍କର ବାର୍ଥ ଡେଟ୍ ମନେ ରଖିକି ଷ୍ଟାଟସରେ ୱିଶ୍ କରନ୍ତି। କିଏ ଆପଣଙ୍କ ପାଇଁ ସ୍ୱର ଉଠେଇଛନ୍ତି କି? ଥରେ ଇମାଜିନ୍ କରନ୍ତୁ, ଆପଣଙ୍କ ପରିକା ତାଙ୍କର କେତେ ଫଲୋଅର୍ସ ଥିବ। ଯଦି ସେ କୌଣସି ଇସ୍ୟୁକୁ ନେଇ ଥରେ ବି ସ୍ୱର ଉଠାନ୍ତି, ଏଟା ସିଷ୍ଟମରେ କେତେ ଇମ୍ପାକ୍ଟ ପଡ଼ିବ ଆପଣ ଜାଣିଛନ୍ତି? ସିଷ୍ଟମ ବାଧ୍ୟ ହେବ ସେ କାମ କରିବା। କାହିଁକି ନା ସେ ଏମିତି କରିବେନି, କାରଣ ତାଙ୍କର କୌଣସି ଜିନିଷରେ ଫରକ ହିଁ ପଡୁନି। ଆମେ ତାଙ୍କ ପାଇଁ ମାତ୍ର ଗୋଟେ ଭ୍ୟୁ, ଏମିତି କେତେ ଭ୍ୟୁଜ୍ ତାଙ୍କ ପାଖରେ ଅଛି। ମୋର କହିବାର ଉଦ୍ଦେଶ୍ୟ ହେଲା, ଆପଣ ଏମିତି କିଛି ସମାଜ ପାଇଁ କାମ କରନ୍ତୁ ଯେମିତି ସମାଜ ଆପଣଙ୍କୁ ସବୁଦିନ ପାଇଁ ମନେ ରଖିବ। ଆଉ ଏମିତି ଲୋକଙ୍କ ପିଛା ବର୍ବାଦ କରନ୍ତୁ ନାହିଁ କି ଆପଣଙ୍କର କି ଆପଣଙ୍କ ସମାଜରେ କିଛି ହେଇଗଲେ ତାହାର କିଛି ଫରକ ବି ପଡ଼ିବ ନାହିଁ।